ଗୁଡ୍ ମର୍ଣ୍ଣିଂ ଅଲ୍, ୱେଲକମ୍ ଟୁ ଓଡ଼ିଶା ରିଜନାଲ୍ ଷ୍ଟେଟମେଣ୍ଟ। ବେସିକାଲି ପିଲାମାନେ ଆଜି ହେଉଛି 11th March, ତ ବହୁତ ପିଲା ରେଜଲ୍ଟ ପାଇଁ ଓରିଏଡ଼ ହେଉଛ, ଲାଇଭ୍ କ୍ଲାସ୍ ପାଇଁ ଓରିଏଡ଼ ହେଉଛ, ସୋ ମୋ କହିବାରେ କିଛି ବ୍ୟସ୍ତ ହେବାର ନାହିଁ। ତ ବେସିକାଲି ରେଜଲ୍ଟ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଥିଓରି ପେପର୍, ଯେଉଁମାନେ ଏବେ ଡିସେମ୍ବର ମାସରେ ବା ନଭେମ୍ବର ମାସରେ ବା ଅକ୍ଟୋବର ମାସରେ ସବମିସନ୍ କରିଥିଲ କିଛି, ତ ଏଇ ମାସରେ ଆସିଯିବ। କିଛି ପିଲାଙ୍କର ବି ଆସିଲାନି, ପ୍ରୋଜେକ୍ଟ ରେଜଲ୍ଟ ବି ଆସିଲାନି, ଆସାଇନମେଣ୍ଟ ରେଜଲ୍ଟ ବି ଆସିଲାନି, ଥିଓରି ପେପର DECE 3 ବାକି ଥିଲା କିଛି ପିଲାଙ୍କର, ସିଏ ବି ଆସିଲାନି। ସୋ ରେଗୁଲାର ବେସିସ୍ରେ ଚେକ୍ କରିଥାଉ, ଗୋଟେ ଦିନରେ ସମସ୍ତଙ୍କର ଆସିଯାଇନି, ତୁମର ବି ଆସିଯିବ। ଏଇଟା ହେଇଗଲା ରେଜଲ୍ଟ ରିଲେଟେଡ୍। ଫିର୍ ବି ମୋ ସହିତ ଯଦି କଥା ହେବାକୁ ଚାହୁଁଛ, ମୁଁ କମିଂ ସନ୍ଡେ ମାନେ କାଲି କାଲି ରାତି 8ଟାରେ ମୁଁ ଲାଇଭ୍ ଆସିବି। ତମେ କିଛି ବି କ୍ୱେଶ୍ଚିନ୍ ପଚାରି ପାରିବ, ଏଭ୍ରି ସନ୍ଡେ ରାତି 8ଟାରେ ମୁଁ ଲାଇଭ୍ ଆସୁଛି ପିଲା, ତ ତମେ କିଛି ବି କ୍ୱେଶ୍ଚିନ୍ ମୋତେ ପଚାରି ପାରିବ, ସେ କିଛି ଟେନସନ୍ ନାହିଁ, ହେଲା। ଆଣ୍ଡ ଲାଇଭ୍ କ୍ଲାସ୍, ଲାଇଭ୍ କ୍ଲାସ୍ ଏବେ ଯେଉଁ ପରୀକ୍ଷା ଅଛି ତମର ପିଲା, DECE ପିଲା ଯଦି, ସ୍ପେସିଫିକଲି ମୁଁ DECE କଥା କହୁଛି ଏ ଭଏସ୍ରେ, ଆଉ ଟିକେ ଆଗକୁ ମୁଁ ନିହାତି ଯେଉଁ OSSR PO କଥା ବାହାରିଛି ସେ ବିଷୟରେ କହିବି। ଲାଇଭ୍ କ୍ଲାସ୍ 9:30ରେ ତମର ହେବ, ଆଜି ହେବ, ନିଶ୍ଚୟ ହେବ। ଆଉ ତମମାନଙ୍କୁ ଅଲରେଡ଼ି DECE 1, DECE 2, DECE 3 କମ୍ପ୍ଲିଟ୍ ଭିଡ଼ିଓ ଦିଆହେଇଛି, ସେଇଟାକୁ ତମେ ଧୀରେ, କାରଣ 6-7 ଘଣ୍ଟାର ଭିଡ଼ିଓ, ଧୀରେ ଧୀରେ କମ୍ପ୍ଲିଟ୍ କରୁଥାଉ। ଦେନ୍ ଆମେ 9:30ରେ ବି ପ୍ରତି ଅଲଟରନେଟିଭ୍ ଡେରେ କ୍ଲାସ୍ କରିବୁ, କାହିଁକିନା ଯେଉଁଟା ପରୀକ୍ଷାର କୋଶ୍ଚିନ୍କୁ ଆଖି ଆଗ ରଖି ମୁଁ ଆଉ କିଛି କୋଶ୍ଚିନ୍ ତମ ବହିରୁ ଆଣିକି ତମକୁ ପଢ଼େଇବି, ତ ସେଥିପ୍ରତି ଧ୍ୟାନ ଦିଅ, ହେଲା। 9:30ରେ କ୍ଲାସ୍ ହେବ, କ୍ଲାସ୍କୁ ଆସିବ। ଦେନ୍ ଆଡ଼ିସନାଲି ରହିଲା, ଇଏ ହେଇଗଲା ତମର ଲାଇଭ୍ କ୍ଲାସ୍, ଆଉ ଆସାଇନମେଣ୍ଟ, ପ୍ରୋଜେକ୍ଟ ତମେ ଏବେ ଯେଉଁ ପରୀକ୍ଷା ଦେବ ତମର ନିହାତି ଦେବା ଦରକାର। କଲେଜରେ ନେଇ ଏବେ ଚାଲିଛି କି ମାସ, ମାର୍ଚ୍ଚ ମାସ, ଏପ୍ରିଲ ମେ ଯେପର୍ଯ୍ୟନ୍ତ ଏପ୍ରିଲ ଲାଷ୍ଟ ସୁଦ୍ଧା ନେଇ କଲେଜରେ ଆସାଇନମେଣ୍ଟ ଦେଇଦିଅ, ରିସିପ୍ଟ ଆଣିବାକୁ ଚେଷ୍ଟା କର, ଦେଉଛନ୍ତି ଭଲ କଥା, ନହେଲେ ତାଙ୍କ ନମ୍ବର ନେଇ ଆସିବ, ସାର୍ ରେଜଲ୍ଟ ଆସୁନି, ଆପଣ ମୋ ନମ୍ବର ଦିଅନ୍ତୁ, ସେ ଦେବେ, ନହେଲେ ରିସିପ୍ଟ ନେଇ ଆସିବ। ଆଉ ପ୍ରୋଜେକ୍ଟ ଲେଖାଲେଖି କରି ରଖିଥାଉ, ଆମେ ଅନଲାଇନ୍ ସବମିସନ୍ କରିବା ମେ ମାସରେ ବା ଏପ୍ରିଲ ଲାଷ୍ଟ ଆଡ଼କୁ ଅନଲାଇନ୍ ସବମିସନ୍ ହେବ। ପ୍ରୋଜେକ୍ଟ ଭିଡ଼ିଓ ଯଦି ନିଜେ ବନଉଛ ଭଲ କଥା, ଯଦି ନିଜେ ନ ବନଉଛ 50ଟା ଭିଡ଼ିଓ ବନେଇବାକୁ ପଡ଼ିବ, ତମେ ଜାଣିଛ, ଯଦି ନିଜେ ନ ବନଉଛ ତାହେଲେ ଆମକୁ ନିହାତି ପଠେଇଦେବ, ଠିକ୍ ଅଛି। ଆମକୁ କ'ଣ ପଠେଇବ, ମାନେ ସବୁ ଜିନିଷ ଲେଖାଲେଖି କରି ରଖିଥିବ, ଆମକୁ ଭିଡ଼ିଓ ବନେଇବା ପାଇଁ କହିଦେଇଥିବ, ଆମେ ନିହାତି ବନେଇକି ରଖିଥିବୁ, ତମ PDF ରଖିଥିବ, 7ଟା PDF ତମେ ଜାଣିଛ, ଫେଜ୍ 1, ଫେଜ୍ 2, ଫେଜ୍ 3, ଆନେକ୍ସ 2A, 2B, 7B, 8B, ଏଇ 7ଟା PDF ରଖିଥିବ, ଆମେ ମେ ମାସରେ ବା ଏପ୍ରିଲ ଲାଷ୍ଟ ଆଡ଼କୁ ସବମିସନ୍ କରିବ। ଯେଉଁମାନଙ୍କ ରେଜଲ୍ଟ ଏବେ ଆସିନି ସେମାନେ ୱେଟ୍ କରିବେ, ଏବେ ଯେଉଁ ସବୁମାନେ ସବମିସନ୍ କରିଥିଲ ବା ଯେଉଁମାନଙ୍କୁ ଲେଟର୍ ଆସିଛି ପୁରୁଣା ଆଗରୁ ସବମିସନ୍ କରିଥିଲ ମେ ଜୁନ୍ ମାସରେ, ସେ ପିଲା ବି ତମେ ଆସାଇନମେଣ୍ଟ, ପ୍ରୋଜେକ୍ଟ, ଆସାଇନମେଣ୍ଟ କଲେଜ ଦେଇଦିଅ, ପ୍ରୋଜେକ୍ଟ ଲେଖାଲେଖି ରଖ, ଏପ୍ରିଲ ମାସରେ ସବମିସନ୍ ହେବ, ଭିଡ଼ିଓ ପାଇଁ ବି ଡିସିସନ୍ ନେଇକି ରଖିଥାଉ, ସେତିକି କଥା। ଆଉ ରହିଲା, ହଁ, ଯେଉଁମାନେ ରିଚେକିଂ ପାଇଁ ମୋତେ ମେସେଜ କରିଛ, ଆଉ ଗୋଟେ କ'ଣ ରହିଲା, ଅରିଜିନାଲ୍ ସାର୍ଟିଫିକେଟ୍ ପାଇଁ ମୋତେ ମେସେଜ କରିଛ, ତାହେଲେ ମୋତେ ଆଉ ଥରେ ଆଜି ରାତି 10ଟା ପରେ ଆଉ ଥରେ ମେସେଜ କରିଦେବ, ଯାହାଦ୍ୱାରା କି ମୁଁ ମେସେଜ ଚେକ୍ କରିକି ତୁମର କାମ କରି ରିସିପ୍ଟ ଦେଇଦେବି। ଯଦି ଯେଉଁମାନଙ୍କୁ ରିସିପ୍ଟ ମିଳିଯାଇଛି ସେମାନେ କିଛି ଟେନସନ୍ ନେବାର ନାହିଁ, ଯେଉଁମାନଙ୍କୁ ରିସିପ୍ଟ ମିଳିନି ସେ ପିଲା ନିହାତି ଆଉ ଥରେ ମେସେଜ କରିଦେବ। ଦେନ୍ ଆଉ ରହିଲା SSCPO, ଆଉ ଗୋଟେ ବସ୍ ଦେବା, ନାଇଁ ଏଥିରେ କହିଦେଉଛି, ହେଲା। SSCP OSSR PO ର ଏ ଯେଉଁ କ୍ଲାସ୍ଟା ଆମର ରାତି 8ଟାରେ ହେବା କଥା, ସେଇଟା ଖାଲି ଗୋଟେ ଦିନ କାଲି ବନ୍ଦ ହେଇଥିଲା, କାହିଁକିନା ମୁଁ ଅଫିସରୁ ଆସିପାରିଲିନି, ମୁଁ ଅଫିସର ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସାୟଦ ମ୍ୟାକ୍ସିମମ୍ 2 ଦିନ ଭିତରେ ଠିକ୍ ହେଇଯିବ, ବଟ୍ ଆଜି କ୍ଲାସ୍ ହେବ, ଆଜି ତମ ରାତି 8ଟାରେ କ୍ଲାସ୍ ହେବ, କ୍ଲାସ୍କୁ ଆସିବ, କେଉଁ କେଉଁ କୋଶ୍ଚିନ୍ କ୍ଲାସ୍ ହେବ ମୁଁ ଅଲରେଡ଼ି ଦେଇସାରିଛି, ଆମ ୱେବସାଇଟ୍ରେ ପାଇଯିବ, ରେଡ଼ି ଥାଉ, କ୍ଲାସ୍ କରିବା। ଆଉ ଖାଲି ମ୍ୟାଥ୍ ନୁହେଁ, ସବୁ ଜିନିଷ ଆମେ ପଢ଼ିବା, ଏଇଟା ପ୍ରଥମ ୱିକ୍, ବ୍ୟସ୍ତ ହୁଅନି, ଆମେ ସବୁ ଜିନିଷ ପଢ଼ିବା, ତମର ପରୀକ୍ଷା ବି କରିବା, ମକ୍ ଟେଷ୍ଟ ବି କରିବା, ସୋ ଡୋଣ୍ଟ ୱରି, ହେଲା। ସୋ ଅଲ୍ ଦି ବେଷ୍ଟ, ମନ ଦେଇକି ପଢ଼ ସମସ୍ତେ, କିଛି ବ୍ୟସ୍ତ ହେବାର ନାହିଁ, ଆଣ୍ଡ କିଛି ଡାଉଟ୍ ଅଛି ଆମେ କାଲି ତ କଥା ହେବା ରାତି 8ଟାରେ, ଓକେ, ଥ୍ୟାଙ୍କ ୟୁ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ନମ୍ବର ମୁଁ ଚେଷ୍ଟା କରୁଛି ସୋ କରିବା ପାଇଁ, ଦିସ୍ ଇଜ୍ ନମ୍ବର, ଏଇ ନମ୍ବରରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ମେସେଜ୍ କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଣ୍ଡ ଆଡ଼ିସନାଲି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏଇ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ପିଲା ଜଏନ୍ ହେବେ, ଦେଖ କିଛି ନାହିଁ ଏଥିରେ, କ'ଣ ଅଛି, କିଛି ନାହିଁ ନା, ତ ସିମ୍ପଲି ଆମକୁ ରେଗୁଲାର ବେସିସ୍ରେ ଖାଲି ଟିକେ ଦେଖିବାର ଅଛି, ରେଗୁଲାର ବେସିସ୍ରେ ମୁଁ ଯାହା କହୁଛି ଶୁଣିବାର ଅଛି ବା ଇଗ୍ନୋର ଅପଡ଼େଟ୍ ହିସାବରେ କାମ କରିବାର ଅଛି। ଯଦି ତୁମେ OSSR PO ପାଇଁ ଫର୍ମ ଭରିଛ, ରେଗୁଲାର ବେସିସ୍ରେ ପଢ଼ିବାର ଅଛି, ତ ପଢ଼ିଲେ ନିଶ୍ଚୟ ସବୁ ଯେକୌଣସି ଜିନିଷ ଯେଉଁଟାକି କଣ୍ଟିନ୍ୟୁଅସ୍ ରଖିବ, ରେଗୁଲାର କିଛି କରିବାକୁ ମାନେ କରିବ, ସେଥିରେ ନିହାତି ତମେ ସକ୍ସେସ୍ ପାଇବା କଥା, ଧ୍ୟାନ ରଖିବ, ହେଲା, ଓକେ, ଥ୍ୟାଙ୍କ ୟୁ।